ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ମୁଁ ବଡ଼ି ବନାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଗ୍ରାଇଣ୍ଡରରେ ହିଁ ବଡ଼ି ବନାଉଛି ପେଷ୍ଟ କରିକି। ଏମିତି ତାକୁ ଭିଜେଇକି ରଖିଥିନି ବଡ଼ିକି। ବଡ଼ିକି ଭିଜେଇକି ରାତି ସାରା ରଖିବେ, ପୁଣି ତା ପରଦିନ ତାକୁ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ସେଥିରେ ଅଦା, ଜିରା, ଆପଣ ମାନେ ଲଙ୍କା ବି ପକାଇ ପାରିବେ। ମୋ ପୁଅ ଖାଇବ ବୋଲି ମୁଁ ଲଙ୍କା ପକାଉନି, ସେ ସେଥିପାଇଁ ସାଧା ବନାଉଛି। ଆଉ ତାକୁ ପେଷ୍ଟ କରିବେ ଭଲସେ। ଭଲସେ ପେଷ୍ଟ କରିସାରିଲା ପରେ ଦେଖିବେ ମାନେ ଏତେ ଦରଦରିଆ ହିଁ ରହିବନି। ତାକୁ ଭଲସେ ସ୍ମୁଥ୍ କରିକି ପେଷ୍ଟ କରିବେ। ମୁଁ ଏଠି ଅଳ୍ପ ରଖିଛି ବିରି ବରା ବନେଇମି ବୋଲି। ଆଉ ତାକୁ ବାହାର କରିଦେବା ଆମେ ଗ୍ରାଇଣ୍ଡରରୁ ପେଷ୍ଟକୁ। ତାକୁ ଭଲସେ ରଖିଦେବା, ରାତି ଯାକ ରଖିବା ଆମେ ଏଇ ଯେଉଁ ପେଷ୍ଟଟାକୁ। ତାକୁ ରାତି ଯାକ ରଖିଲେ କ'ଣ ହେବ, ସେ ଫୁଲିଯିବ ଆଉ ଫେଣେଇଲେ ସେ ବହୁତ ସୁନ୍ଦର ହିଁ ଫେଣେଇବ। ଏମିତି ଶୁଣିଛି କରନ୍ତି ଗାଁ ମାନଙ୍କରେ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ରାତି ରହିଲା ପରେ କେତେ ସୁନ୍ଦର ଫେଣି ଯାଇଛି। ତାକୁ ଆମେ ଏମିତି ଜୋର ଜୋର ସେ ଘାଣ୍ଟିବା। ଜୋର ଜୋର ସେ ଘାଣ୍ଟିଲେ ସେ ଆହୁରି ସୁନ୍ଦର ଫେଣିଯିବ। ଫେଣେଇଗଲେ ବଡ଼ିଟା ବହୁତ ହି ସୁନ୍ଦର ହେବ। ଚାଲନ୍ତୁ ଆମେ ତାକୁ ଛାତ ଉପରକୁ ନେଇଯିବା, ଖରାରେ ତାକୁ ପକାଇବା। ମୁଁ ଏମିତି ଗୋଟେ କପଡ଼ା ମେଲେଇ ଦେଇଛି। କପଡ଼ାରେ ବଡ଼ି ପକାଇଲେ ବହୁତ ହି ସୁନ୍ଦର ହୁଏ, ଉଠିଯାଏ ବହୁତ ସୁନ୍ଦର। ତ ମୁଁ କପଡ଼ାରେ ହିଁ ପକାଇଛି। ଗାଁ ମାନଙ୍କରେ ମସିଣାରେ ପକାନ୍ତି ଆଉ କପଡ଼ାରେ ବି ପକାନ୍ତି। ମୁଁ ସେଥିପାଇଁ ମୋର ଗୋଟେ ପୁରୁଣା ନାଇଟିରେ ହିଁ ପକାଉଛି ସାଙ୍ଗମାନେ। ଆଉ ଖରା ବି ବହୁତ ଜୋରସେ ହେଇଛି, କାଟୁଛି ବି ଖରା। ମୁଁ ଏମିତି ଗୋଟେ ଗୋଟେ ହିଁ ପକାଉଛି ବଡ଼ି। ମୋ ପୁଅକୁ ବହୁତ ପସନ୍ଦ, ଆପଣମାନଙ୍କୁ ବି ବହୁତ ପସନ୍ଦ ହେଇଥିବ ସାଙ୍ଗମାନେ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ବି କରିବେ। ମୁଁ ଫାଷ୍ଟ ଫାଷ୍ଟ ହିଁ ଭିଡ଼ିଓ ବନାଉଛି। କେମିତି ହେଇଛି ଆପଣମାନେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ ବଡ଼ି ଏମିତି ମୁଁ ଗୋଟେ ଗୋଟେ ହିଁ ଦେଉଛି। ଭିଡ଼ିଓ ବନେଇଲା ବେଳକୁ ମୋର ଏପଟ ସେପଟ ବି ହେଇଯାଉଛି। ଏମିତି ଛାତ ଉପରେ ମୁଁ ପକାଇଛି, ଏତିକି ବଡ଼ି ହେଇଛି। ଆଉ ଗାଁ ମାନଙ୍କରେ ଯେମିତି ପୂଜା କରନ୍ତି ନା ଫାଷ୍ଟ ବଡ଼ିକୁ, ତ ମୁଁ ସେମିତି ଗୋଟେ ଫୁଲ ପାଇନି, ତ ଗୋଟେ ଫୁଲ ଆଣିକି ପୂଜା କରିଦେଲି। ମୋ ପୁଅ ବି ତାକୁ ବହୁତ ହି ଭଲ ଲାଗେ ତାକୁ ବଡ଼ି। ସେଇଠି ଦେଖୁଛି ବଡ଼ି ସବୁ ମୋତେ କହୁଛି। ମୁଁ ତାକୁ ପଚାରୁଛି କି ତୁ ଖାଇବୁ, କହୁଛି କି ହଁ ମୁଁ ଖାଇବି। ମୁଁ କହୁଛି ନା ତୋତେ ଦିଆହେବନି। ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଦେଖନ୍ତୁ ମୋର ଭିଡ଼ିଓ ସମସ୍ତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ।